ଶୁଣିନା ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ ମୁଁ ଟିଭି ଦେଖେ ନାହିଁ କି ଶୁଣି ନାହିଁ, କିନ୍ତୁ ମୁଁ ଜାଣିପାରୁନି ବିଜେଡ଼ିର ଏଇ ବରିଷ୍ଠ ଯୁବନେତାମାନଙ୍କ ପାଖରେ ଶବ୍ଦର ଏତେ ଅଭାବ ରହିଛି, ସବୁ ବ୍ଲାକ୍ମେଲ୍ ବ୍ଲାକ୍ମେଲ୍ ଶବ୍ଦ ସେଟା ଆଉ କିଛି ଜାଣନ୍ତି ନାହିଁ। ଅତୁଲ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକରା ପାଟକରା ଗାନ୍ଧୀଙ୍କ ପୁଅ ବୋଲି। ସିଏ ପାଟକରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମାନେ ମୁଁ ସେମାନଙ୍କ ଟିପ୍ପଣୀ ଶୁଣି ନାହିଁ। ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏ କଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ କଥା କହିବାକୁ ବାଧ୍ୟ ହେଉଛନ୍ତି। ଫଳରେ ତାଙ୍କ ପେଟ ପାଟିଲା କଥା ସବୁ ଥରେ ହରାଇଥିଲେ, ପୁଣି ଆଉ ଥରେ ମଧ୍ୟ ମନ୍ତ୍ରୀପଦ ହରାଇପାରିଲେ। ଗତକାଲି ଜଣେ ମନ୍ତ୍ରୀପଦ ହରାଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରାଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏହି ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି, ଯାହାକୁ ମନକୁ ପାଇଲା ନ ପାଇଲା ଆଖିରେ ମୋର ଯେଉଁମାନେ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ, ମୁଁ ତ 2 ସପ୍ତାହ ତଳୁ ମୋର ମନ୍ତବ୍ୟ ଦେଇଥିଲି। କ'ଣ ମନ୍ତବ୍ୟ ଦେଇଥିଲି? ଆତ୍ମନିର୍ଭର ପ୍ରଶାସକ ଅସହାୟ ରାଜନେତା, ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏହି ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେହି କଥା କହିବା ପାଇଁ ବାଧ୍ୟ ହେଉଛି। ବିଜେଡ଼ିରେ ସାର୍ ଅଲଗା କଲବଲ ହେଇକି ଅଛନ୍ତି ସାର୍? ମୁଁ କଲବଲ ହେଇକି ନାହିଁ, ମୁଁ ମୋ କଥା କହୁଛି କହୁଥିବି, ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ। ଅସୁବିଧା କେଉଁ ହେଉଛି? ଦଳରେ କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ପ୍ରତିନିଧି ଭାବେ ନିର୍ବାଚିତ ହେଉଛନ୍ତି, ଲୋକଙ୍କ ସମସ୍ୟା ନ କହିକି ଲୋକ ଆପଣଙ୍କ ସମସ୍ୟା କଥା କହୁଛନ୍ତି? ସେ କଥା ଜାଣିନି, ମୁଁ ଯାହା ଉଚିତ ମନେ କରେ ତାହା କହେ, ଯାହା ମନକୁ ପାଇଲା ନ ପାଇଲା ଯଦି ମୁଁ କ'ଣ ପାଇବି? ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏକଥା କହୁଛୁ। ସାର୍ ଆଜି ପଞ୍ଚାୟତ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସ୍ୱାଭିମାନ ମଞ୍ଚ ତରଫରୁ ବିରୋଧ ଭାଷା ଆପଣଙ୍କୁ କରାଯାଇଛି, ବିଭିନ୍ନ ପଞ୍ଚାୟତରେ କିଏ ବିରୋଧ କରୁଛି ମୋତେ ଜାଣିନି। ପଞ୍ଚାୟତ ସମିତିର ବୈଠକ ତ ଏଠି ବସିଥିଲା, 22ଟି ପଞ୍ଚାୟତର ସରପଞ୍ଚ ସମିତି ଆମର ଖଣ୍ଡପଡ଼ାରେ ଅଛନ୍ତି, କାହିଁ କେହି ତ ଗୋଟେ ବିରୋଧ କରୁନାହାନ୍ତି? ମୋ ପଛରେ ଦଳ ଛିଡ଼ା ହେଇକି ତାକୁ ପଚାରୁନାହାନ୍ତି। ଉତ୍ତର ଦେବି ସେ କିଏ ପ୍ରଶ୍ନ ପଚାରିବା ପାଇଁ କି ପ୍ରଶ୍ନ ଅବାନ୍ତର ପ୍ରଶ୍ନର ଉତ୍ତର ଦିଆଯାଏ। 5 ବର୍ଷ ଭିତରେ ଖଣ୍ଡପଡ଼ାକୁ ଆପଣ 5 ଥର ଆସିନାହାନ୍ତି କୋଉ ଲୋକମାନେ? ଆପଣ ଯଦି ଅଭିଯୋଗ କରନ୍ତୁ କରନ୍ତୁ, ମୁଁ 5 ଥର ଆସିଛି କି 50 ଥର ଆସିଛି ସେ ହିସାବରେ ଅନୁଭବ ରଖନ୍ତୁ, ତାଙ୍କ ଠିକ ପାଇଁ ତାଙ୍କ ଦଳରୁ ଦିଆହେଇଛି ଦାୟିତ୍ୱ। ମୁଁ ଖଣ୍ଡପଡ଼ାକୁ 5 ଥର ଆସି ନାହିଁ ବୋଲି ଆପଣ ହିସାବ କେଉଁଠୁ ପାଇଲେ? ଖଣ୍ଡପଡ଼ା ଏନ୍ଏସି ଇଲେକ୍ସନରେ ଆପଣଙ୍କୁ ବିରୋଧ କରିଥିଲେ, ଆପଣ ନନ୍ଦିଘୋଷ ସକାଳେ ଲେଖିଛନ୍ତି, ସ୍ୱାଭାବିକ ଭାବରେ ଏଭଳି ପ୍ରଶ୍ନ ପଚାରିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ କହୁଛି ନନ୍ଦିଘୋଷ ସକାଳ ପ୍ରତିଦିନ ମୋର ତ 14 ପୁରୁଷ ଉଦ୍ଧାର କରୁଛି, ଏ ସାମ୍ବାଦିକ ମୁଁ ଶିଖିବି ନା କ'ଣ? ମୋଠୁ ପାଇଁ ଶିଖିକି ଯାଇକି ଆପଣଙ୍କ ଇଏରେ ସବୁ ଅଛନ୍ତି, ପଚାରନ୍ତୁ କେତେ ଜଣ ଅଛନ୍ତି। ଏ ସାମ୍ବାଦିକତା ମୁଁ ଶିଖେଇଥିଲି ସମ୍ବାଦରୁ, ଯେଉଁମାନେ ଯାଇକି ଆପଣଙ୍କ ସକାଳରେ ଅଛନ୍ତି ନନ୍ଦିଘୋଷରେ ଅଛନ୍ତି ସେମାନଙ୍କୁ ମୁଁ ସାମ୍ବାଦିକତା ଶିଖେଇଥିଲି, ଏ କଥା ଶିଖେଇନଥିଲି ଦଳରେ କାହିଁକି? ମୁଁ ଯେଉଁଟା କହୁଛି ତାର ଉତ୍ତର ଦେଉନାହାନ୍ତି, ଆପଣ ତ ଉତ୍ତର ମାଗୁଛନ୍ତି, ଆପଣଙ୍କ ଛାତିରେ ଦେଖିଲେ ବୋଲି। ମୁଁ ତ ଜାଣିନଥିଲି ଆପଣ କୋଟିକାର, ନନ୍ଦିଘୋଷ ଆଉ ସକାଳରେ ଦୁନିଆ ଲୋକ ସମ୍ବାଦରୁ ଏବଂ କନକ ଟିଭିରୁ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ମୁଁ ଏଭଳି ଶିକ୍ଷା ଦେଇନି। ସାର୍ ଖଣ୍ଡପଡ଼ା ଏନ୍ଏସି ଇଲେକ୍ସନ ଯେଉଁ ହେଇଥିଲା, ବିଜେଡ଼ିକୁ ଅନୁଭବ ପଟ୍ଟନାୟକ ବିରୋଧ କରିଥିଲେ ବୋଲି ଗୋଟେ ଖବର ଆସୁଛି, କେତେ ଦୂର ସତ୍ୟ ଅଛି? ପ୍ରତିନିଧି କରିଥିବେ ମୁଁ କ'ଣ ଜାଣିଛି? କଲାଣି ଇଲେକ୍ସନ, ଆର ଇଲେକ୍ସନ ପାଇଁ ସାର୍ ନିର୍ବାଚନ ପାଇଁ ସମସ୍ତେ ସଜବାଜ ହେଲେଣି, ଆପଣ ଆଗାମୀ ଇଲେକ୍ସନ ପାଇଁ କେତେ ପ୍ରସ୍ତୁତ? ମୁଁ ସଦାବେଳେ ପ୍ରସ୍ତୁତ, କାଲି କରୁନ, ଲୋକଙ୍କ ପାଖରୁ କେମିତି କ'ଣ? କାହିଁକିନା ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଖକୁ ଯିବାକୁ ହେଲେ କ'ଣ ଖାଲି ସେଠି ଟିଭି ମାଧ୍ୟମରେ କିଏ ଲୋକଙ୍କ ପାଖକୁ ଯାଏ? ଲୋକଙ୍କ ପାଖକୁ ଯିବା ପାଇଁ ବହୁତ ବାଟ ଅଛି, ମୁଁ ସାରା ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅଛି, ଖଣ୍ଡପଡ଼ା ଲୋକମାନେ ଅନୁମତି ଦେଇଛନ୍ତି, ଆପଣ ଯାଆନ୍ତୁ ସାରା ଓଡ଼ିଶାରେ ବୁଲି ପ୍ରଚାର କରନ୍ତୁ। ସାର୍ ଆଗାମୀ ଇଲେକ୍ସନ ପାଇଁ ଆପଣ ପୁଣି ଥରେ ଏଠି ପ୍ରତିଦ୍ୱନ୍ଦ୍ୱିତା କରିବେ? ସମୟ ଆସୁ, ଅବସ୍ଥା ସ୍ଥାନ କାଳ ପାତ୍ର ଦେଖି ବିଚାର କରାଯିବ। ଯଦି ସାର୍ ବିଜେଡ଼ି ନା କେମିତି କ'ଣ କିଛି ସେମିତି ତ ବିଜେଡ଼ିର ଅଛି, ବିଜେଡ଼ିରୁ ନେବାରେ କ'ଣ? ସାର୍ ନାଇଁ, ଆଗାମୀ ମୁଁ ଲଢ଼ିବି କି ନାହିଁ ଦଳ ନିଷ୍ପତ୍ତି ନେବ, ମୁଁ ମଧ୍ୟ ନିଜେ ନିଷ୍ପତ୍ତି ନେବି, ତାପରେ ତ ଦେଖାଯିବ। ଆପଣମାନେ ଆଗତୁରା ଏତେ ଆଗେଇ ଯାଉଛନ୍ତି, ନୟ ନଦପୁର ନଙ୍ଗଳା ହୁଅନ୍ତୁନି, ଚର୍ଚ୍ଚା ହେଉଛି ଅଲଗା ଚର୍ଚ୍ଚା କରିବି, ଚର୍ଚ୍ଚା କରୁଛି କିଏ ଏଇ ତୁମ ଏଇ ଆଉ ଗୋଟେ କି ତୁମ
ମୁଁ ଜାଣିପାରୁ ନାହିଁ ତୁମେ ଏଇସବୁ ବୁଦ୍ଧି କେଉଁଠୁ ପାଉଛ। ବିଜେଡି ଦଳରେ ଯେଉଁମାନେ ସବୁ ମିଶୁଛନ୍ତି କେଉଁ ଦଳରୁ ଆସିଛନ୍ତି? ମୋତେ ମୁଁ ପଚାରୁଥିବା ତୁମକୁ ପ୍ରଶ୍ନ, ତୁମେ ଯେଉଁ ବିଜେଡି ଦଳ କଥା କହୁଛ, ବିଜେଡି ଦଳର ତ ତୁମ କାଗଜ ଆଉ ଟିଭି, ମୁଁ ମଧ୍ୟ ବିଜେଡି ଦଳର, ମୋ କାଗଜ ଟିଭି, ମୁଁ ମଧ୍ୟ ବହୁତ ଦଳରେ ଥିଲି, ମୁଁ ମଧ୍ୟ କାଗଜ ବାହାର କରୁଥିଲି। ଏଭଳି ଚରିତ୍ରମାନଙ୍କୁ ମୁଁ କେବେ ଦେଖିନି। ଦେଖିବା ଲୋକମାନେ ଗ୍ରହଣ କଲେ ତ ହବ, କାଗଜ ସିନା ଲୋକ କିଣିକି ପଢ଼ିଲେ ହବ, ଟିଭି ସିନା ଦେଖିଲେ ହବ, ଆଉ ଫଟୋ ଦେଖେଇକି ଆଉ ଲୋକଙ୍କ ପଇସାକୁ ନେଇକି ଲୋକଙ୍କ ବିରୁଦ୍ଧରେ ଲଗେଇଲେ ଲୋକ କ'ଣ ଗ୍ରହଣ କରିବେ? ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି, ସେଇଥିପାଇଁ ତୁମେ ବାରମ୍ବାର ଲୋକ ମତ ପରିବର୍ତ୍ତନ କରନ୍ତି ନାହିଁ। ନବୀନ ବାବୁ ବା 15 ଦିନରେ ଥରେ ମତ ପରିବର୍ତ୍ତନ କରୁଛନ୍ତି, 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରରୁ ବିରୋଧ କରିବା, ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା, ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ। ସେ ନବୀନ ପଟ୍ଟନାୟକ ଷ୍ଟାଣ୍ଡ କେତେବେଳେ ସେମ୍ ନୁହନ୍ତି, ଆଜି କହୁଛନ୍ତି ପୁଣି ମତ ପରିବର୍ତ୍ତନ କରୁଛନ୍ତି। ମୁଁ ସେକଥା କହୁନି, ମତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା ସେତେବେଳେ ବିଜେପିକୁ ସମର୍ଥନ କରାଗଲା, ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଆଇନ ବିଷୟ ସମର୍ଥନ କରାଗଲା। ଦଳୀୟ ନେତୃବୃନ୍ଦ ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି, ସେମାନେ ଦଳର ଭଲମନ୍ଦ କଥା ବିଚାର କରୁନାହାନ୍ତି। ଆମେ ମଧ୍ୟ ଗୋଟେ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ କେଉଁଟା ଖରାପ ସେ ବିଷୟରେ ମତ ମନ୍ତବ୍ୟ ଦେଉ, ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କୁ ପ୍ରତିଚାର କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ ଆମ ବିରୁଦ୍ଧରେ